봐봐.
କଥାରେ ଯାହା ଦାନ ଡାକିବ ତାହା ନିଶ୍ଚୟ ପୂରଣ। পুত্র সত্যকে ডাকুছি বাবা। পুত্র পুত্র কহি মতে করো আমি গলা বাবা। Thank you.
ମୋର ଅନେଶ୍ୱତ ଭାତୃବୃନ୍ଦ, ତୁମେମାନେ ସମସ୍ତେ ଚାଲିଗଲ ଗତିକ ମୋତେ ଏକା କରି ବର୍ତ୍ତମାନ ମୋର ପରିଚୟ କଣ ଜାଣିଛ ପିତା? ଜୀବନ ଯୁଦ୍ଧରେ ହାରି ଯାଇଥିବା ଜଣେ ପଥହରା ଯୁବକ। ଏ ବାଜି ମୁଁ ନିଶ୍ଚୟ ଜିତିବି। যে পর্যন্ত হয়েছে ମୋ ଚକ୍ଷୁରେ ନ ଦେଖିକି ଦେବେ ଧନ ଭାତ ହେବ ନାହିଁ କିନ୍ତୁ